नमस्कार फ्रेंड्स, मुँ त्रिलोचन, आपण देखुछन्ति ओडिशा कम्युनिकेशन। तो फ्रेंड्स, ओडिशा सरकार बहुत बड़ योजना गोटे प्रणयन करिछि, जे योजनार नाँ रखिछि कालिया योजना। तो फ्रेंड्स, यही कालिया योजना रे विशेष करी कृषक मानकर उन्नति पई देखा जिवो, कृषकंकर आर्थिक मानदंड किपरि उन्नत हेबो एवं कृषक माने समाजर मुख्य क्षेत्र किपरि सामिल हेबे, एही सबु स्वप्न को नहीं ओडिशा सरकार गोटे नुआ योजना करिछि, जे योजनार नाँ रखिछि कि कालिया योजना। एही कालिया योजना माध्यम रे कृषक मानकु कृषि ऋण जुगै दिया जिवो, या सहित विभिन्न जीविका अर्जन पाई विभिन्न प्रकार ऋण सुविधा जुगै देबो। या सहित जे मानकर जमी नाही सेमानकु मध्य ऋण दिया जिवो। या सहित कृषक मानकर जीवनर सुरक्षा पाई कृषक मानकर जीवन बीमा पाई मध्य व्यवस्था ग्रहण करा जायछि एही योजना रे। तो फ्रेंड्स, आपनकु बिना सुदरे मिलिबो एही योजना रे ऋण। तो फ्रेंड्स, मु आपन गुटिए कथा कहि रखुछि, आपनकर निज नामकु एही कालिया योजना रे किपरि अंतर्गत करिवे एवं कालिया योजना रे विभिन्न फैसिलिटी जे आपन किपरि पाई पारिबे, संपूर्ण डिटेल्स इनफॉरमेशन आजर भिडियो रे आपन पाई पारिबे। ताहा पूर्वर कहि रखुछि, आपन माने जदि हम चैनल को सब्सक्राइब करना दे, भिडियो तले थिबा नाली रंगर सब्सक्राइब बटन क्लिक कर सब्सक्राइब करन दे, एवं समस्त भिडियो रो नोटिफिकेशन पाइबा पई से बेल आइकन को दबाई दियंतु। हाँ फ्रेंड्स, आपण माने जदि कालिया योजना रे निजर नामकरण करिया पई चाहूचंदी, आपण निजर पंचायत समिति किंबा ग्राम पंचायत को जाई आपण निजर नामकरण करि पारिबे। देखंतु फ्रेंड्स, आपण को ग्राम पंचायत रे किंबा आपण को पंचायत समिति रे आपण को फॉर्म मिल जिवो एही योजना रे निजर नाम को अंतर्गत करिया पई। जदि फ्रेंड्स, आपण माने एही योजना रे निजर नामकरण करिया पई चाहूचंती, ताहले आपण को पंचायत ऑफिस को जेबा पई पड़िबो एवं सेटा रे ओटे ग्रीन कलर रे एप्लीकेशन फॉर्म आड़िया पई पड़िबो एवं निजर समस्त डिटेल्स सेटा रे आपण को पिरण पूरण करिया पई पड़िबो। केवल ओडिया रे आपण को फॉर्म फॉर्म मिलुची, आपण ओडिया रे ही निजर एप्लीकेशन फॉर्म को पूरण करिवे। तो फ्रेंड्स, जदि आपण माने एही कालिया योजना रे आपण को ना आसी सारिछि, जदि आपण सेही ना रो बाद हेबा पई चाहूचंती, ताहले आपण को गोटे रेड कलर रे एप्लीकेशन फॉर्म आणा पई पड़िबो एवं ताको फिलअप करी आपण को देबा पई पड़िबो, आपण को नाम कालिया योजना रो कटि जिवो। तो फ्रेंड्स, गोटे कथा कहि रखुछि, आपण को एही कालिया योजना रे निजर नाम को अंतर्गत करबा पई विशेष करी आपणकर आधार कार्ड, भोटर कार्ड एवं या सहित मोबाइल नंबर एवं जदि आपणकर जमी अछि, ताहले आपणकर जमीर डिटेल्स पाई जमी बाड़ीर पट्टा आवश्यक। जदि आपणकर जमी नाही ताहले आपणकर जमी बाड़ीर पट्टार आवश्यकता नाही। तो फ्रेंड्स, एही थिला आपण किपरि योजना रे नामकरण करिवे। एहा परे मु कहि रखुछि, केउ योजना रे केते टंका मिलिबो। तो फ्रेंड्स, आपण को एही योजना माध्यम रे आपणकर कृषि कार्यर सहायता पाई मध्ये आपण को ऋण मिलिबो। या सहित आपणको जीविका अर्जन पाई मध्य ऋण मिलिबो एवं जे माने असमर्थ कृषि परिवार एवं भूमिहीन श्रमिक मानको मध्य सहायता मिलिबो। या सहित कृषक एवं भूमिहीन श्रमिकंकर जीवन बीमा पाई मध्य सुविधा रहिछि। एहा परे बिना सुदरे आपणको ऋण मिलिजिबो। तो विशेष करी आपणको विभिन्न केवल आपणको कृषि पाई आपणको ऋण मिलिबनि, ଅନ୍ୟ ସମସ୍ତ କାର୍ଯ୍ୟ ରହିଛି ସେହି ସବୁ କାର୍ଯ୍ୟ ପାଇଁ ମଧ୍ୟ ଋଣ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମଟି କହି ରଖୁଛି, ଆପଣଙ୍କୁ 25,000 ଟଙ୍କାର ଋଣ ପାଇଁ କେଉଁମାନଙ୍କୁ ଏହି 25,000 ଟଙ୍କାର ଋଣ ମିଳିବ। ଯଦି ଫ୍ରେଣ୍ଡସ୍ ଆପଣମାନେ କୃଷି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଏବଂ ଖରିଫ ଏବଂ ରବି ଋତୁରେ ଚାଷ କରିବେ ଏବଂ ନିଜର ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ ସହାୟତା ବାବଦରେ ଆପଣଙ୍କୁ 25,000 ଟଙ୍କାର ଋଣ ଯୋଗାଇ ଦିଆଯିବ, ଯାହାକି ବିନା ସୁଧରେ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ସ୍କିମ୍ ରହିଛି, ଯେଉଁ ସ୍କିମ୍ରେ ଆପଣଙ୍କୁ 12,500 ଟଙ୍କା ଋଣ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି 12,500 ଟଙ୍କାର ଋଣ କେଉଁମାନଙ୍କୁ ଦିଆଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ବତକ ପାଳନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଜଣେ ମତ୍ସ୍ୟଜୀବୀ ଏବଂ ନିଜର ମତ୍ସ୍ୟ ଧରିବା ପାଇଁ ଯେଉଁ ଉପକରଣ ଦରକାର ସେଗୁଡ଼ାକ କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଛତୁ ଚାଷ କିମ୍ବା ମହୁ ଚାଷ କରୁଛନ୍ତି, ତେବେ ଆପଣଙ୍କୁ 12,500 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା କହି ରଖିବି, ଏହି ଯୋଜନାରେ ଆପଣଙ୍କୁ ଯେଉଁ ସୁଧ ମିଳିବ ବା ଋଣ ନେବେ, ଆପଣଙ୍କୁ ସୁଧ ଟଙ୍କାଟିଏ ବି ଦେବା ପାଇଁ ପଡ଼ିବନି। ବିନା ସୁଧରେ ଆପଣଙ୍କୁ ଓଡ଼ିଶା ସରକାର ଯୋଗାଇ ଦେବ ଚାଷୀମାନଙ୍କର ଆର୍ଥିକ ସହାୟତା ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡର ବିକାଶ ପାଇଁ ଏହି ଋଣ ଯୋଜନାଟି କରାଯାଇଛି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଯୋଜନା ରହିଛି, ଯେଉଁ ଯୋଜନାରେ କି ଆପଣଙ୍କୁ ମିଳିବ 10,000 ଟଙ୍କା ପ୍ରତି ପରିବାରକୁ ଏବଂ ପ୍ରତି ବର୍ଷ ଆର୍ଥିକ ସହାୟତା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କ୍ଷୁଦ୍ର
ନାମମାତ୍ର ଚାଷୀ ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ ବା ଅକ୍ଷମ କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୁଅନ୍ତି ତେବେ ତାଙ୍କର ଜୀବିକା ଅର୍ଜନ ପାଇଁ ଯୋଗାଇ ଦିଆଯିବ 10,000 ଟଙ୍କାର ଆର୍ଥିକ ସହାୟତା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଗତ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ନାମମାତ୍ର ଚାଷୀ କିନ୍ତୁ ସେମାନଙ୍କର ଭୂମି ନାହିଁ କିନ୍ତୁ ସେମାନେ ବାର୍ଦ୍ଧକ୍ୟ ହୋଇଗଲେଣି ଚାଷ କାର୍ଯ୍ୟ କରି କରି ତ କିମ୍ବା ରୋଗାକ୍ରାନ୍ତ ହୋଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନା ମାଧ୍ୟମରେ 10,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ, ଯାହାକି ଓଡ଼ିଶା ସରକାର ତରଫରୁ। କିନ୍ତୁ ଆପଣଙ୍କୁ ସହାୟତା ବାବଦରେ ଦିଆଯିବ, କିନ୍ତୁ ଆପଣ ତାକୁ ସୁଧ ଦେବା ପାଇଁ ପଡ଼ିବନି, ଆପଣଙ୍କୁ ଋଣ ହିସାବରେ ଦିଆଯିବ। ଆପଣ ବିନା ସୁଧରେ ସେଗୁଡ଼ାକ ଫୁଲଫିଲମେଣ୍ଟ କରିବେ। ଯଦି ଋଣ ଛାଡ଼ ହେଇଯାଏ ତାହେଲେ ଆପଣଙ୍କୁ ଟୋଟାଲ ଦେବା ପାଇଁ ପଡ଼ିବନି, କିନ୍ତୁ ଏଇଟା ଆପଣଙ୍କର ଋଣ ବା ଋଣ ବାବଦରେ ସହାୟତା ଯୋଗାଇ ଦିଆଯାଉଛି। ତାପରେ ଫ୍ରେଣ୍ଡସ୍ ରହିଛି ଆପଣଙ୍କର ଜୀବନ ବୀମା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଯଦି କରୁଛନ୍ତି ପ୍ରିମିୟମ୍ ବୀମା, ଯଦି 330 ଟଙ୍କାର କରୁଛନ୍ତି ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ରାଶି ମିଳିବ ଜୀବନ ବୀମା ବାବଦରେ। ଯଦି ଆପଣ 12 ଟଙ୍କାର ପ୍ରିମିୟମ୍ ଭରୁଛନ୍ତି ତାହେଲେ ଆପଣଙ୍କୁ ଦୁର୍ଘଟଣା ଜନିତ ବୀମା ମିଳିବ ଆପଣଙ୍କୁ 2 ଲକ୍ଷ। ଯଦି ଆପଣଙ୍କର ବୟସ 51 ରୁ 60 ତାହେଲେ ଆପଣ ଯଦି କିଛି ପ୍ରିମିୟମ୍ ଭରୁନାହାନ୍ତି ତେବେ ମଧ୍ୟ ଆପଣଙ୍କୁ ସହାୟତା ମିଳିବ। ତ ଫ୍ରେଣ୍ଡସ୍, ଏହି ଥିଲା କିଛି କାଳିଆ ଯୋଜନାର ଅନ୍ତର୍ଗତ ଆଇନ କାନୁନ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ସରକାର ଏଇଟା ସବୁଠୁ ବଡ଼ ଉପହାର, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କୃଷକମାନଙ୍କର ବିକାଶ ପାଇଁ, କୃଷକମାନଙ୍କର ସମୃଦ୍ଧି ପାଇଁ, କୃଷକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହିପରି ଏକ ଯୋଜନା ହାତକୁ ନେଇଛି। ଫ୍ରେଣ୍ଡସ୍, ମୁଁ ଆଉ ଥରେ ଏଇ ଜୀବନ ବୀମା ବାବଦରେ କହି ରଖୁଛି। ଦେଖନ୍ତୁ, ଚାଷୀ ଓ ଭୂମିହୀନ ଚାଷୀଙ୍କ ମୃତ୍ୟୁ ବା ଅକ୍ଷମତା ପରେ ତାଙ୍କର ପରିବାର ସଦସ୍ୟମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରବସ୍ଥା ତଥା ଅନିଶ୍ଚିତତାକୁ ହ୍ରାସ କରିବା ପାଇଁ ଜୀବନ ବୀମା ସହାୟତା କରାଯାଇଛି, ଯାହାକି ଯଦି ଆପଣ ଜୀବନ ବୀମାରେ ପ୍ରିମିୟମ୍ ଯଦି ଆପଣ 330 ଟଙ୍କା ଭରୁଛନ୍ତି ତାହେଲେ ଆପଣଙ୍କ ଜୀବନ ବୀମା ବାବଦରେ ଯେକୌଣସି କେସ୍ରେ ଆପଣଙ୍କୁ ଯଦି ଆପଣଙ୍କର ମୃତ୍ୟୁ ଘଟୁଛି ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ରାଶି ମିଳିବ। ଯଦି ଆପଣ 12 ଟଙ୍କାର ପ୍ରିମିୟମ୍ ଭରୁଛନ୍ତି ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ସହାୟତା ମିଳିବ। ଯଦି ଆପଣଙ୍କର ବୟସ 51 ରୁ 70 ମଧ୍ୟରେ ତେବେ ଆପଣଙ୍କୁ ମିଳିବ, କୃଷି ପାଇଁ ଆପଣଙ୍କୁ ସହାୟତା ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର 18 ରୁ 50 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି ସେମାନେ ସଞ୍ଚୟ ଖାତାରେ 2 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା କରାଯାଇଛି। ଏଥିପାଇଁ କାର୍ଯ୍ୟ ବାର୍ଷିକ ପ୍ରିମିୟମ୍ ଦେୟ ଚାଷୀଙ୍କର ଅଂଶ ବାବଦକୁ 165 ଟଙ୍କା ରାଜ୍ୟ ସରକାର ବହନ କରିବେ। ଏବଂ ଆପଣଙ୍କର ରହିଛି ଯେପରି 18 ରୁ 50 ବର୍ଷ ମଧ୍ୟରେ ସମସ୍ତ ସଞ୍ଚୟ ଯେଉଁମାନେ ସେଭିଂ ଏକାଉଣ୍ଟସ୍ ଯେଉଁମାନଙ୍କର ରହିଛି ସେମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମାର ବ୍ୟବସ୍ଥା ରହିଛି। ଏଥିପାଇଁ କାର୍ଯ୍ୟ ବାର୍ଷିକ 12 ଟଙ୍କା ପ୍ରିମିୟମ୍ ଚାଷୀଙ୍କ ଅଂଶ ବାବଦକୁ 6 ଟଙ୍କା ରାଜ୍ୟ ସରକାର ବହନ କରିବେ। ଏବଂ ଏହା ସହିତ ଉଲ୍ଲେଖଯୋଗ୍ୟ ଯେ ଯେଉଁମାନେ 51 ବର୍ଷରୁ 70 ବର୍ଷ ମଧ୍ୟରେ ସେମାନଙ୍କ ସଞ୍ଚୟ ଖାତାକୁ କେବଳ ଯଦି ସେମାନଙ୍କର ସଞ୍ଚୟ ଖାତା ଥିବ ସେମାନଙ୍କୁ ଦୁର୍ଘଟଣା ବୀମା ବାବଦରେ 12 ଟଙ୍କା ଦେୟ ରାଜ୍ୟ ସରକାର ବହନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଥାଟିକୁ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ 330 ଟଙ୍କାର ପ୍ରିମିୟମ୍ ବା ଇନ୍ସୁରାନ୍ସ କରିବେ ସେମାନଙ୍କର ଅଧା ପଇସା ଓଡ଼ିଶା ସରକାର ବହନ କରିବ, ଆଉ ନେକ୍ସଟ ଅଧେ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସେମାନଙ୍କୁ ଯେଉଁ 330 ଟଙ୍କା ରହିଛି ଜଣେ କୃଷକକୁ ସେଠି ଦେବା ପାଇଁ ପଡ଼ିବ 165 ଟଙ୍କା ଦେବା ପାଇଁ ପଡ଼ିବ, ଯଦି ସିଏ କରିବା ପାଇଁ ଚାହୁଁଛି ଏଇ ଜୀବନ ବୀମାର ସୁରକ୍ଷା ରାଶି। ତ ଫ୍ରେଣ୍ଡସ୍, ତାପରେ ଯେଉଁମାନେ କି ଅଛନ୍ତି ଯେଉଁମାନେ ଯଦି 2 ଲକ୍ଷ ଟଙ୍କାର 12 ଟଙ୍କାର ସ୍କିମ୍ କରିବେ, କେବଳ ଦୁର୍ଘଟଣା କେବଳ ଆକ୍ସିଡେଣ୍ଟ କେସ୍ ପାଇଁ ଯେଉଁମାନେ ଇନ୍ସୁରାନ୍ସ କରିବେ ସେମାନଙ୍କୁ 6 ଟଙ୍କା ଦେବା ପାଇଁ ପଡ଼ିବ, ରେଷ୍ଟ 6 ଟଙ୍କା ଓଡ଼ିଶା ସରକାର ବହନ କରିବେ। ଏହାପରେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ 70-50 ବର୍ଷ ମଧ୍ୟରେ ସେମାନଙ୍କର ଜୀବନ ବୀମା ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର 12 ଟଙ୍କା ବହନ କରିବ। ତ ଫ୍ରେଣ୍ଡସ୍, ଏହି ଥିଲା କାଳିଆ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଜି ହିଁ ଆପଣ ନିଜର ପଞ୍ଚାୟତ ଅଫିସକୁ ଯାଆନ୍ତୁ କିମ୍ବା ଆପଣଙ୍କର ପଞ୍ଚାୟତ ସମିତିକୁ ଯାଆନ୍ତୁ, ସେଠାରେ ନିଜର ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ କାଳିଆ ଯୋଜନାରେ ମିଳୁଥିବା ବିଭିନ୍ନ ବେନିଫିଟ୍ସ ଗୁଡ଼ିକୁ ଉପଭୋଗ କରନ୍ତୁ, ଯାହାକି ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। ଏଥିରେ ଆପଣଙ୍କର କୃଷକମାନଙ୍କୁ ସହାୟତା ମିଳିବ, ଯେଉଁମାନଙ୍କର ଜମି ନାହିଁ ସେମାନଙ୍କୁ ମଧ୍ୟ ସହାୟତା ମିଳିବ, ଜୀବନ ଜୀବିକା ବହନ ପାଇଁ ସେମାନଙ୍କୁ ମଧ୍ୟ ସହାୟତା ମିଳିବ,
ଏବଂ ଫ୍ରେଣ୍ଡସ୍ ଯେଉଁମାନେ ବାର୍ଦ୍ଧକ୍ୟ ହୋଇସାରିଛନ୍ତି ବା ଯେଉଁମାନେ ରୋଗାକ୍ରାନ୍ତ ଅବସ୍ଥାରେ ଯେଉଁ କୃଷକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସହାୟତା ରାଶି ମିଳିବ। ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁ କୃଷି ଋଣ ମିଳିବ ଆପଣଙ୍କୁ ବିନା ସୁଧରେ କୌଣସି ସୁଧ ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ ବିନା ସୁଧରେ ଆପଣଙ୍କୁ କୃଷି ଋଣ ବା ଏଗ୍ରିକଲଚର୍ ଲୋନ୍ ଯୋଗାଇ ଦିଆଯିବ। ଏହାପରେ କୃଷକମାନଙ୍କୁ ସହାୟତା ବା ଜୀବନ ବୀମା ମଧ୍ୟ ଯୋଗାଇ ଦିଆଯିବ, ଯାହାର କି 50% ଟଙ୍କା ଓଡ଼ିଶା ସରକାର ବହନ କରିବ। ଆପଣ ଯଦି 330 ଟଙ୍କାର ଜୀବନ ବୀମା କରୁଛନ୍ତି ତାହେଲେ ଆପଣଙ୍କର 165 ଟଙ୍କା ଓଡ଼ିଶା ସରକାର ବହନ କରିବ। ଯଦି ଆପଣ 12 ଟଙ୍କାର ଇନ୍ସୁରାନ୍ସ କରୁଛନ୍ତି ତେବେ ଓଡ଼ିଶା ସରକାର 6 ଟଙ୍କା ବହନ କରିବ। ଯଦି ଆପଣଙ୍କର ବୟସ 50ରୁ 70 ମଧ୍ୟରେ ତେବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମ ଓଡ଼ିଶା ସରକାର ବହନ କରିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣମାନଙ୍କ ପାଇଁ। ଯଦି ଆପଣ କାଳିଆ ଯୋଜନାରେ ନିଜର ନାମକରଣ କରିବା ପାଇଁ ଚାହୁଁଛନ୍ତି ଆଜି ହିଁ ନିଜର ପଞ୍ଚାୟତ ଅଫିସକୁ ଯାଆନ୍ତୁ ଏବଂ ନିଜର ନାମକରଣ କରନ୍ତୁ। ଏଇ ଥିଲା କିଛି ସୂଚନା। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଜୟ ଓଡ଼ିଶା।